ଆରେ ରଘୁ, ସହରରୁ କେବେ ଆସିଲୁ? କହନି କହନି ସୁମି ଦିଦି, କେତେ କଷ୍ଟରେ ଗୋଟିଏ ଗାଡ଼ି ଭଡ଼ା କରି ଆସିଲି। ଆଚ୍ଛା, ତୁ ସରକାରଙ୍କୁ ତ ଆସିବାର ସୂଚନା ଦେଲୁ? ନା, କଣ ପାଇଁ କରିବି? ମତେ କଣଟା ହେଇଛି କି? ଆରେ, ତୁ କଣ ଜାଣିନୁ ନା କଣ? ଯିଏ ଆମ ରାଜ୍ୟ ବାହାରୁ ଆସିବ, ସେ ସରକାରଙ୍କୁ 104 ନମ୍ବରରେ କଲ୍ କରି ନିଜର ବିବରଣୀ ପ୍ରଦାନ କରିବ। ଆରେ, ଯିଏ କରୋନାରେ ଆକ୍ରାନ୍ତ ଥିବ ସେ ସିନା ସରକାରଙ୍କୁ କହିବ। ମତେ ଦେଖୁନୁ, ମୋର କିଛି ହେଲା ଭଳିଆ ତତେ ଦେଖାଯାଉଛି କି? ଲକ୍ଷଣ ଦେଖା ଯାଉନଥିଲେ ମଧ୍ୟ ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥାଇପାରେ। ତୁ ସରକାରଙ୍କୁ 104 ନମ୍ବରରେ କଲ୍ କରି ଖବର ଦେଲେ ସେ ତତେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖିବେ। ଆଚ୍ଛା, ଏମିତି କଥା। ହେଲେ କ୍ୱାରେଣ୍ଟାଇନରେ ରହିଲେ ମୁଁ ଖାଇବାର ବ୍ୟବସ୍ଥା କିପରି କରିବି? ତୁ ଚିନ୍ତା କରେନି, ସରକାର ସେସବୁର ବ୍ୟବସ୍ଥା କରିସାରିଛନ୍ତି। ତୁ କେବଳ ନିଜର ନାମ ପଞ୍ଜୀକରଣ କରେ, ବାକି ବ୍ୟବସ୍ଥା ସରକାର ବୁଝିବେ। ଆଚ୍ଛା ସୁମି ଦିଦି, ମୋର ଗୋଟେ ପ୍ରଶ୍ନ ଅଛି। ହଁ ରଘୁ, ପଚାରେ। ଆଚ୍ଛା, ଆମ କଥା ତ ସରକାର ବୁଝିଲେ, ପରନ୍ତୁ ଛାତ୍ରଛାତ୍ରୀଙ୍କର ପାଠ ପଢ଼ାର କଣ ହେବ? ଖାସ କରି ଦଶମ ଶ୍ରେଣୀ ପିଲାଙ୍କ, କାରଣ ଏହା ହେଉଛି ଭବିଷ୍ୟତର ପ୍ରଥମ ସିଡ଼ି। ସରକାର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ଅନଲାଇନ ପାଠପଢ଼ାର ବ୍ୟବସ୍ଥା କରିଛନ୍ତି ଏବଂ ଏହି ବର୍ଷର ପାଠ୍ୟକ୍ରମ କମାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ ମଧ୍ୟ କରିଛନ୍ତି। ଆଚ୍ଛା, ଏମିତି କଥା। ହଉ, ତାହେଲେ ମୁଁ ଏବେ ଯାଇ 104 ନମ୍ବରରେ ଫୋନ କରିବି ଏବଂ ସରକାରଙ୍କ ନିୟମ ପାଳନ କରିବି। ଆପଣମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ଯଦି ରାଜ୍ୟ ବାହାରୁ ଆସୁଛନ୍ତି ତେବେ ରାଜ୍ୟ ସରକାରଙ୍କୁ 104 ନମ୍ବରରେ କଲ୍ କରି ନିଶ୍ଚିତ ନିଜର ସମସ୍ତ ବିବରଣୀ ପ୍ରଦାନ କରନ୍ତୁ। ପରସ୍ପର ମଧ୍ୟରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରୁ ଆବଶ୍ୟକତା ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ କାର୍ଯ୍ୟରେ ଯଦି ଘରୁ ବାହାରକୁ ବାହାରୁଛନ୍ତି ତେବେ ମୁହଁରେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜ ପରିବାର ତଥା ଆଖପାଖର ସମସ୍ତ ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।